ରାତି ପାହିଲେ ପୂଜା ମଣ୍ଡପରେ ଆରମ୍ଭ ହେବ ଷଷ୍ଠୀ ପୂଜା। ପାର୍ବଣର ମାହୋଲ ନଥିଲେ ମଧ୍ୟ ମା ଦୁର୍ଗାଙ୍କ ଦଶହରା ପୂଜା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକର ସମସ୍ତ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇବେ ମା ଦୁର୍ଗା। ଏଥିପାଇଁ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତ ପୂଜା ମଣ୍ଡପରେ ଏଥର ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ 4 ଫୁଟର ମୂର୍ତ୍ତି ଗଢ଼ାଯାଇଛି। ମାଆଙ୍କ ଲାଗି ସୁନା ରୂପା ଗହଣା ଅବା ଚାନ୍ଦି ମେଢ଼ ବି କାଁ ଭାଁ ଦେଖିବାକୁ ମିଳିବ। ଚଳିତ ବର୍ଷ ଚୌଧୁରୀ ବଜାର ପୂଜା କମିଟି ଆଉ 2ଟି ନୂତନ ସୁନାର କଲି ପ୍ରସ୍ତୁତ କରିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପୂଜା କରାଯିବ ସତ, କିନ୍ତୁ କେଉଁଠି ବି ତୋରଣ କି ସାଜସଜା ଦେଖିବାକୁ ମିଳିବନି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଆବଦ୍ଧ ପୂଜା ହେଉଛି, ତେଣୁ କିଛି ପୂଜା ମଣ୍ଡପ ଭକ୍ତଙ୍କ ପାଇଁ ସୋସିଆଲ ମିଡିଆରେ ଲାଇଭ ପୂଜାର ବ୍ୟବସ୍ଥା କରିଛନ୍ତି। ଏଥର ତ ଦୁର୍ଗା ପୂଜା ତ ମାନେ ଯେଉଁ କରୋନା ପାଇଁକି ତ ଫିକା ପଡ଼ିଯାଇଛି, ମାନେ ଆମେ ଯାହା ପ୍ରସ୍ତୁତି କଲେ ବି ମନ ଦୁଃଖରେ ଆମେ କରୁଛୁ, କିନ୍ତୁ ସରକାର ତ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ତାଙ୍କ ଗାଇଡ଼ଲାଇନ୍ରେ ଆମେ ପୂଜା କରିବୁ। କରୋନା ପାଇଁକି ସମସ୍ତେ କେମିତି ଇଏ ରୁହନ୍ତୁ, କରୋନା ମୁକ୍ତ ରୁହନ୍ତୁ, ଆଉ ତାପରେ ଆମର ପର୍ଦ୍ଦା ପଡ଼ିକି ପୂଜା ହେବ, ଯାହା ଗାଇଡ଼ଲାଇନ୍ ଦେଇ ସେଇ ଅନୁସାରେ କରିବୁ। ଆଉ ଆମର ତ ଏଥରକ 16 ମେଢ଼ ଗୋଟେ ଆଣିଛୁ ପୁରୀରୁ। କେବଳ ଗୋଟିଏ ଦୁଃଖ ରହୁଛି, ଯେହେତୁ ପର୍ଦ୍ଦା ପଡ଼ୁଛି ଏବଂ କର୍ଫ୍ୟୁ ରହୁଛି, ଯେଉଁ ଭକ୍ତମାନେ ଉପବାସ କରନ୍ତି ବା ମାଆଙ୍କୁ ଦର୍ଶନ କଲା ପରେ ପ୍ରସାଦ ଖାଆନ୍ତି, ସେଗୁଡ଼ିକର ସୁବିଧା ଏ ବର୍ଷ ଆଉ ମାଆଙ୍କର ସେମାନେ ପ୍ରାପ୍ତ ହେବେ ନାହିଁ। କିନ୍ତୁ ପୂଜାରେ କୌଣସି ଅସୁବିଧା ନାହିଁ, ପୂଜା ଯେମିତି ରୀତିନୀତି ହିସାବରେ ହେବା କଥା ସେମିତି ହେବ। ଦଶହରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପୂଜା ପାଇଁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ 100 ଜଣ ପୋଲିସ ଅଫିସର ନିୟୋଜିତ ହେବେ। ତା ସହ ସହରର ବିଭିନ୍ନ ସ୍ଥାନରେ 20ଟି ଚେକ୍ପୋଷ୍ଟ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ପ୍ୟାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ପୂଜା ସମୟରେ ସମସ୍ତ ଜନସାଧାରଣ କୋଭିଡ୍ ଗାଇଡ୍ଲାଇନ୍ ମାନିବାକୁ ଅପିଲ କରିଛନ୍ତି କଟକ DCP। ଆମର ପ୍ରସ୍ତୁତି ବୈଠକ ହୋଇଛି, ଯେତେ ବି ପୂଜା କମିଟିଜ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହୋଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାଉ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ୍ ନିୟମ ଯେଉଁ ଅଛି ସରକାରର ଆଉ ପ୍ରଶାସନର ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ଅପରପକ୍ଷେ କୋଭିଡ୍ର ସଂକ୍ରମଣ ଏବେ ବି କମି ନାହିଁ, ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ, ଭିଡ଼ କଲେ ସଂକ୍ରମଣ ବଢ଼ିବ, ଭାଇରସ୍ କୁଆଡ଼େ ଯିବନି ଏହା ରହିବ। ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ, ଏହି 3 ମାସ ଆମକୁ ସତର୍କ ରହିବାକୁ ହେବ। ଏହି 3 ମାସରେ ପାର୍ବଣ ଋତୁ ହୋଇଥିବାରୁ ଏହି ସମୟରେ ଏକାଠି ହେବାନି କି ଗହଳି ନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଭାଇରସ୍ କୁଆଡ଼େ ଯିବନି, ଭାଇରସ୍ ରହିବ, ଆମେ ଆଶା କରୁ ଯେ ଭାଇରସ୍ର ଭୟାବହତା କମିଯିବ, ତେଣୁ ଲୋକର ସଫରିଂ କମିଯିବ, ଲୋକ ଡାକ୍ତରଖାନାକୁ ଯିବେନି, ସାଧାରଣ ଯେ ଜ୍ୱର ଥଣ୍ଡା ସେଇଭଳିଆ ହେଇକି ସେ ଆମ ଭିତରେ ରହିବ। ଇଟ୍ ୱିଲ୍ ଟ୍ରାନ୍ସଫର୍ମ ଫ୍ରମ୍ ପ୍ୟାଣ୍ଡେମିକ୍ ଟୁ ଏଣ୍ଡେମିସିଟି। ସେ ଏଣ୍ଡେମିକ୍ ହେବ ବୋଲି କେମିତି ଜାଣିବା, ଯେତେବେଳେ ରୋଗୀ ସଂଖ୍ୟା କମିବ ମୃତ୍ୟୁ ସଂଖ୍ୟା କମିବ, ତେଣୁ ବର୍ତ୍ତମାନ ସେ ସଂଖ୍ୟା ଆଇଦର ସ୍ଥିର ଅଛି ନହେଲେ କମୁଛି, ତେଣୁ କେଉଁ ନୀତିଦିନିଆ ଗଣତି କରିବାର କିଛି ଲାଭ ହେବନି। କରୋନା ଗାଇଡ଼ଲାଇନ୍ ପୂଜା ପାଇଁ ସ୍ପେସିଫିକ୍ ଅଛି, ଖାଲି ଓଡ଼ିଶା ନାହିଁ ଭାରତ ସାରା। ଯେଉଁ ଆପଣ ଗୁଜୁରାଟରେ ଦେଖନ୍ତୁ, ସେମାନେ ଘଣ୍ଟେ ରିଲାକ୍ସେସନ୍ କରିଛନ୍ତି, କଲିକତାରେ ବି ଅଳ୍ପ ଘଣ୍ଟେ ରିଲାକ୍ସେସନ୍ କରିଛନ୍ତି। ତାପରେ ଆମର ବ୍ରାଇଟ୍ ଏକ୍ଜାମ୍ପଲ୍ କେରଲାରେ ଓନାମ୍ ଫେଷ୍ଟିଭାଲ୍ ଯେଉଁ ଥିଲା ସେଇଠୁ ବ୍ୟାପିଲା, ତେଣୁ ସବୁକୁ ଦେଖି ଯଦି ଆମେମାନେ ଗାଇଡ଼ଲାଇନ୍ ମାନିବାନି, ଅଲରେଡ଼ି 1.5 ବର୍ଷ ଆମେ ସଫର୍ କଲେଣି କୋଭିଡ଼୍ରେ, ତେଣୁକରି ଏଇ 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 ପୂଜା ପର୍ବଣ ତାପରେ ତ ଆମେ ଭ୍ୟାକ୍ସିନ୍ ନେଇଯିବା, କମ୍ଫର୍ଟେବଲି ସବୁ ରୋଗଠୁ ଦୂରରେ ରହିବା। ଆଉ ହାତରେ ଗୋଟିଏ ଦିନ ସମୟ ରହିଥିବାରୁ ପୂଜା କମିଟିମାନେ ଯାହା ବି କିଛି ଆଉ ଶେଷ ସ୍ପର୍ଶ ରହିଛି ତାହା ସମ୍ପୂର୍ଣ୍ଣ କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।